അളസി പ്രിയമോളസോഭാംഗിലി പൃഥ്വിതിക്കെ ജാലസി ഉഠി କେମିତି ଅଛନ୍ତି? ବହୁତ ବଢିଆ ଅଛି। କେମିତି ଅଛନ୍ତି ଅର୍ପିତ? ବହୁତ ବଢିଆ। ସୋ ଏବେ ଟିକେ ଆମେ ରାପିଡ୍ ଫାୟାର୍ ରେ ଯିବ। ସୋ ଟ୍ରେଣ୍ଡି ଅର୍ ଓଲ୍ଡ ସ୍କୁଲ? ଓବିୟସ୍ଲି ଟ୍ରେଣ୍ଡି ସବୁବେଳେ ପସନ୍ଦ କରିବେ। ଓଲ୍ଡ ଇଜ୍ ଗୋଲ୍ଡ ମୁଁ ଶୁଣିଥିଲି। ଓଲ୍ଡ ଇଜ୍ ଗୋଲ୍ଡ ସ୍କୁଲ ପାଇଁ ନୁହଁ, ଯେତେ ଶିକ୍ଷାନୁଷ୍ଠାନ ଯେତେ ଡେଭଲପ୍ ହବ ଶିକ୍ଷାର ମାନ୍ୟତା ସେତେ ବଢିବ। ଆପଣଙ୍କ ମାଇଣ୍ଡ ସେଟ୍ଟା ଯେମିତି ଟ୍ରେଣ୍ଡ ସହିତ ଆପଣଙ୍କର ଚାଲିବ ସେତେ ଭଲ। ସୋ ଏଇଟା ସବୁବେଳେ ଟ୍ରେଣ୍ଡି, ବଟ୍ ଆଇ ଆମ୍ ଏନ୍ ଓଲ୍ଡ ସ୍କୁଲ ଗର୍ଲ। ସାଇକୋ ଥ୍ରିଲର ୟା ଆକ୍ସନ? ଆକ୍ସନ ଅଲୱେଜ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଦେଖିବା କିଏ ଫାର୍ଷ୍ଟ ଆନ୍ସର୍ ଦେଇପାରୁଛନ୍ତି। ହଁ, ସୋ ଦ୍ୟାଟ୍ ଇଜ୍ ଗୋଟିଏ ଥଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଅନ୍ୟଟି ଥଣ୍ଡା। କିଛି ହିନ୍ସ ବଗେରା ମିଳିପାରିବ? ସକାଳୁ ଉଠୁ ତାଙ୍କ ମୁହଁ ଦେଖୁ, ରାତିରେ ବି ଶୋଉ ତାଙ୍କୁ ଦେଖିକି ଶୋଇବୁ। ମୁଁ ଚାହା ଏଇଥିପାଇଁ କହିଲି ଆଜ୍ଞା, ଯେ ସକାଳେ ଚାହା ପିଇଲା ବେଳେ କିଏ ଆସନ୍ତି, ଯେ ଆକାଶରେ ସୂର୍ଯ୍ୟ ଆସନ୍ତି ସବୁବେଳେ ଗରମ, ରାତିରେ ଯିଏ ଜନ୍ମ ଆସନ୍ତି ସେ ସବୁବେଳେ ଥଣ୍ଡା ଥାଆନ୍ତି। ମତେ ଲାଗୁଛି ଆପଣ କବିତା ବି କରନ୍ତୁ, କବିରୁ ଜନ୍ମ କବିତା, କବିରୁ ଜନ୍ମ କବିତା। ବହୁତ ସୁନ୍ଦର। ଯାଉ, କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିବାରୁ ଆପଣଙ୍କୁ ଆଜି ଗଲାବେଳେ ଦୁଇଟା ଅଣ୍ଡା ମିଳିବ। ସୋ ଆଉ ଡେରି କାହିଁକି, ଯେତେବେଳେ ଆମ ପାଖରେ ଦୁଇ ଦୁଇଟା ଫେମସ୍ ସିଙ୍ଗର୍ସ ଅଛନ୍ତି, ଗୋଟେ ଗୀତ ତାହେଲେ ହେଇଯାଉ। ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ଆଜି ତରଙ୍ଗ ସିନେ ଉତ୍ସବ ସାରା। ତୁ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବସେ, ଅଳସି ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠି। ମୋର ମନ ମୟୂରୀ ସୁନାଗୁରୀ ସୁନ୍ଦରୀ ପିଆ, ତୋର କଜଲି ଆଖିର ଚାହନି ଚାଖି ମହନି ଦିଆ। ସିନେ ଉତ୍ସବ 2023।